ଆମକୁ ବିଘ୍ନ ହର୍ତ ଉପାଧି ଦ୍ୱାରା ବିଭୂଷିତ କରାଯାଇଥିଲା। କାର୍ତ୍ତିକେୟ ନିଜର ସାନ ଭାଇର ଏପରି ଉପଲବ୍ଧି ଯୋଗୁଁ ପ୍ରସନ୍ନ ଓ ଗର୍ବିତ ହେଲେ। ହଠାତ୍ ଦେବତାମାନଙ୍କ ଉପରେ ରାକ୍ଷସମାନଙ୍କର ଆକ୍ରମଣର ସଙ୍କଟ ଆସିଲା। ଦେବରାଜ ଇନ୍ଦ୍ର ସହାୟତା ମାଗିବା ପାଇଁ ଭୋଳାନାଥଙ୍କର ଶରଣକୁ ଆସିଲେ। ଦେବେନ୍ଦ୍ର, ଆପଣଙ୍କ ମୁଖ ମଣ୍ଡୁଲରେ ଚିତାୟ ରେଖା ଶୁଭା ଦେଉନାହିଁ, କୁହନ୍ତୁ କେଉଁ ସଙ୍କଟରେ ପଡ଼ିଅଛନ୍ତି? ଭୋଳାନାଥ, ଦେବତାମାନଙ୍କ ଉପରେ ଦାନବମାନଙ୍କ ସଙ୍କଟ ସବୁବେଳେ ରହିଅଛି। ଦେବରାଜ, ରାକ୍ଷସମାନଙ୍କର ବୋଧ କରି ଏହି ଭୟକୁ ଦୂର କରିଦିଅନ୍ତୁ। ମାତା, ଆପଣଙ୍କ ଦୁଇ ପୁତ୍ର କାର୍ତ୍ତିକେୟ ଓ ଶ୍ରୀ ଗଣେଶ ମହାବୀର ଅଟନ୍ତି, ଶ୍ରେଷ୍ଠ ଯୋଦ୍ଧା ମଧ୍ୟ ଅଟନ୍ତି। ଆମେ ୟାଙ୍କ ଭିତରୁ ଜଣଙ୍କୁ ଇନ୍ଦ୍ରଲୋକ ନେବା ପାଇଁ ଚାହୁଁଛୁ। ଦେବେନ୍ଦ୍ର, ଆପଣ ସ୍ୱୟଂ ନିଶ୍ଚୟ କରନ୍ତୁ ଆପଣଙ୍କ ସହାୟତା କିଏ କରିବ, କାର୍ତ୍ତିକେୟ ନା ଗଣେଶ? ଭଗବାନ, ଏହି ନିର୍ଣ୍ଣୟ ତ ଆପଣ ହିଁ ନିଅନ୍ତୁ। ହଁ ସ୍ୱାମୀ, କାର୍ତ୍ତିକେୟ ଓ ଗଣେଶ ତୁମେ ଏହି ଶୁଭ କାର୍ଯ୍ୟ ପାଇଁ ସକ୍ଷମ ଅଟନ୍ତି। ଏହି ପ୍ରତିଜ୍ଞା ପାଇଁ ମୋର ଦୁଇ ପୁତ୍ରକୁ ଏକ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଅର୍ଥାତ୍ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସ୍ୱାମୀ? ଗଣେଶ ଓ କାର୍ତ୍ତିକେୟ ଦୁଇଙ୍କ ମଧ୍ୟରୁ ଇନ୍ଦ୍ରଙ୍କ ସହାୟତା ସେ କରିବ ଯେ ପ୍ରଥମେ ପୃଥିବୀର ପରିକ୍ରମା କରି ମୋ ପାଖକୁ ଆସିବ। ଭଗବାନଙ୍କର ଏହି ପରୀକ୍ଷା ଦ୍ୱାରା ଇନ୍ଦ୍ରଙ୍କର ସଙ୍କଟ ଆହୁରି ଅଧିକ ହୋଇଗଲା। ସିଏ ଆହୁରି ଚିନ୍ତିତ ହେବାକୁ ଲାଗିଲେ। କାର୍ତ୍ତିକେୟ ଓ ଗଣେଶ ଏହି ପରିକ୍ରମା ବିଷୟରେ ବିଚାର ବିମର୍ଶ କରିବାକୁ ଲାଗିଲେ। ପରିଣାମ ସ୍ୱରୂପ କାର୍ତ୍ତିକେୟ ନିଜର ବାହନ ମୟୂର ଉପରେ ବସି ପୃଥିବୀ ପରିକ୍ରମା ପାଇଁ ବାହାରି ପଡ଼ିଲେ। କାର୍ତ୍ତିକେୟଙ୍କର ପୃଥିବୀ ପରିକ୍ରମା ଆରମ୍ଭ ହୋଇଯାଇଥିଲା, ପରନ୍ତୁ ଗଣେଶ ସେ ପର୍ଯ୍ୟନ୍ତ ବିଚାରରେ ହିଁ ବୁଡ଼ି ରହିଥିଲେ। ତାଙ୍କର ଆତ୍ମଚିନ୍ତନ ଏବେ ସମାପ୍ତ ହୋଇନଥିଲା। ଶ୍ରୀ ଗଣେଶଙ୍କ ପରି ମାତା ପାର୍ବତୀଙ୍କର ମନରେ ମଧ୍ୟ ବିଚାରର ମନ୍ଥନ ଚାଲିଥିଲା। ଅନ୍ତର୍ଯ୍ୟାମୀ ଭଗବାନ ଶିବ ପାର୍ବତୀ ମାଙ୍କ ମନ କଥା ଜାଣିପାରି ତାଙ୍କୁ ବୁଝାଇବାରେ ଲାଗିଲେ। ଦେବୀ, ଆପଣ ବ୍ୟର୍ଥ ଚିନ୍ତା କରନ୍ତୁ ନାହିଁ। ପ୍ରଭୁ, କାର୍ତ୍ତିକେୟ ନିଜର ଲକ୍ଷ୍ୟ ଆଡ଼କୁ ତୀବ୍ର ଗତିରେ ମାଡ଼ି ଚାଲିଛନ୍ତି, ପରନ୍ତୁ ଗଣେଶ ଏ ପର୍ଯ୍ୟନ୍ତ ଶିବଲୋକରେ ହିଁ ଅଛନ୍ତି। ଆମ ପୁତ୍ର ଗଣେଶ ବୁଦ୍ଧିମାନ ଅଟେ, ସେ ନିଶ୍ଚୟ ଏକ ଉପାୟ ଭାବୁଥିବ ଯେଉଁଥିରେ ପୃଥିବୀ ପରିକ୍ରମାର ଲକ୍ଷ୍ୟ ସରଳ ହୋଇଯିବ। ଗଣେଶଙ୍କର ବୁଦ୍ଧିମାନ ଉପରେ ଆମର ଟିକେ ମଧ୍ୟ ସନ୍ଦେହ ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ ଦେବୀ, ମୋର ଏହି ପରୀକ୍ଷାର ପରିଣାମ ସୁଖଦାୟ ଓ ସନ୍ତୋଷଜନକ ହେବ। ଭୋଳାନାଥଙ୍କର କଥା ଶୁଣି ମାତା ପାର୍ବତୀଙ୍କୁ ଧୈର୍ଯ୍ୟ ମିଳିଗଲା। ପରନ୍ତୁ ଇନ୍ଦ୍ର ଅଧ୍ୟକ୍ଷ ହୋଇଯାଇଥିଲେ, ତାଙ୍କର ଏହି ଅଧ୍ୟକ୍ଷତା ଶବ୍ଦ ପ୍ରକଟ ହେବାକୁ ଲାଗିଲା। ଶିବଲୋକକୁ ଆସି ଦେବତାମାନଙ୍କର ସମସ୍ୟା ଆହୁରି ମଧ୍ୟ ଗମ୍ଭୀର ହୋଇଗଲା। ଆମେ ଏଠାରେ ଭୋଳାନାଥଙ୍କ ଠାରୁ ନିଜ ସମସ୍ୟାର ସହାୟତା ନେବା ପାଇଁ ଆସିଥିଲୁ, କିନ୍ତୁ ଏଠାରେ ତ ଭୋଳାନାଥ ଆମରି ପରୀକ୍ଷା ନେବାକୁ ଲାଗିଲେଣି, କିଏ ଜାଣେ କାଲି କ'ଣ ହେବ। କାର୍ତ୍ତିକେୟ ସମୟର ସଦୁପଯୋଗ କରି ପୃଥିବୀ ପରିକ୍ରମା ପାଇଁ ନିରତର ଆଗକୁ ବଢ଼ି ଚାଲିଥିଲେ। ତାଙ୍କ ମାର୍ଗରେ ଗଣେଶ ଦେଖା ହୋଇଯାଉନଥିଲେ। ଏହି ବିଷୟରେ ବିଚାର କରିବା ପାଇଁ ସେ ଚିନ୍ତିତ ହୋଇଗଲେ ଆଉ ସ୍ୱୟଂ ବିଚାର କରିବାକୁ ଲାଗିଲେ। ମୁଁ ତ ଅଧରୁ ଅଧିକ ପୃଥିବୀର ପରିକ୍ରମା କରିଛି, କିନ୍ତୁ ଗଣେଶର ଦର୍ଶନ ହିଁ ନାହିଁ। ଏହାର ଅର୍ଥ ହେଲା ଯେ ମୋର ସଫଳତା ନିଶ୍ଚିତ ଅଟେ।
ସୂର୍ଯ୍ୟାସ୍ତ ହୋଇ ପୁଣି ଆଗାମୀ ଦିନ ସୂର୍ଯ୍ୟ ଉଦୟ ହୋଇଗଲା। ପରନ୍ତୁ ଗଣେଶ ପରିକ୍ରମା ପାଇଁ ଗଲେ ନାହିଁ। ଏହି ଘଟଣା ଦ୍ୱାରା ଭଗବାନ ଶିବ ଓ ମାତା ପାର୍ବତୀ ଆଚମ୍ବିତ ହୋଇଗଲେ। ଏହି ଆଶ୍ଚର୍ଯ୍ୟ ଅନ୍ତ କରିବା ପାଇଁ ସ୍ୱୟଂ ଶ୍ରୀ ଗଣେଶ ପୂଜା ଥାଳି ନେଇ ଭୋଳାନାଥ ଓ ମାତା ପାର୍ବତୀଙ୍କ ଶରଣକୁ ଆସିଲେ। ମାତା, ଆପଣ ପିତାଶ୍ରୀଙ୍କ ପାଖରେ ଆସନ ଗ୍ରହଣ କରନ୍ତୁ। ପୁତ୍ର, ତୁମେ ଏ ପର୍ଯ୍ୟନ୍ତ ଶିବଲୋକ ରହିଅଛ। ହଁ ଗଣେଶ, ତୁମେ ପୃଥିବୀର ପରିକ୍ରମା କରିବାକୁ ଯାଇନୁହ। ଆଜ୍ଞା, ମୁଁ ଆପଣଙ୍କର ପୂଜା କରିଦେବି ଓ ତାପରେ ଏହି ପ୍ରଶ୍ନର ଉତ୍ତର ଦେବି। ପୁତ୍ର ଗଣେଶ, ତୁମେ କ'ଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁନ କି? ମାତା, ପୂଜା କରି ମୁଁ ଆପଣଙ୍କ ସବୁ ଆଶଙ୍କା ଦୂର କରିଦେବି। ଇନ୍ଦ୍ର ମଧ୍ୟ ସେଠାକୁ ଆସି ଶ୍ରୀ ଗଣେଶଙ୍କ ଲୀଳା ଦେଖିବାକୁ ଲାଗିଲେ। ମାତା ପାର୍ବତୀ ଭଗବାନ ଶିବଙ୍କର ପାଖରେ ବସି ଗଣେଶ ମହାଦେବ ଓ ମାତା ପାର୍ବତୀଙ୍କ ବିଧି ବିଧାନରେ ସ୍ୱରୂପ ପୂଜା ଅର୍ଚ୍ଚନା କରି ତାଙ୍କୁ ଚାରିପଟେ ତିନିଥର ପରିକ୍ରମା କରନ୍ତି। ସେହି ସମୟରେ କାର୍ତ୍ତିକ ସେଠାକୁ ଆସି ଶୁଭ ସମାଚାର ଶୁଣନ୍ତି।